ଶକ୍ତି ନରେ ଦୁର୍ଗମ ମନରେ ପୁଣି ମନୁଷ୍ୟର ପାଦ ଚିହ୍ନ କେମନ୍ତେ କିଏ ଜାଣି ପାଇଲା ରଜନୀ ଏଠାକୁ ଆସିବା ମୋର ନୁହେଁ କାରଣ ନିଶ୍ଚୟ ନିଶ୍ଚୟ ଏ ପାଦ ସଞ୍ଚାମାନ ଧରି ବଣ ଭିତରକୁ ଯିବି। ହଁ ଆଉ ସେ ମନୁଷ୍ୟ ଗୁଡ଼ାକ କୋଉଠି ଅଛନ୍ତି ଖୋଜି ଭକ୍ଷଣ କରିବି। ହଁ ଯାଏ ଯାଏ ବିଳମ୍ବ ନ କରେ। ଆରେ ଆରେ ଏଇ ତ ପାଦ ଚିହ୍ନ। ଆରେ